ନମସ୍କାର ସାଙ୍ଗମାନେ। ଆଜି ଦିନଟା ଷ୍ଟାର୍ଟ ହେଇଥିଲା ବ୍ରେକଫାଷ୍ଟରୁ। ବ୍ରେକଫାଷ୍ଟରେ ଦେଖନ୍ତୁ, ମୁଁ ଏଠି ଗଜାମୁଗ ଆଉ ସୋଲା ତାକୁ ଫ୍ରାଏ କରୁଛି। ଟିକେ ପିଆଜ ଆଉ ଶୁଖିଲା ଲଙ୍କା ପକେଇକିରି, ଜିରା ଟିକେ ପକେଇ, ଲୁଣ ପକେଇ ତାକୁ ଟିକେ ମୁଁ ଫ୍ରାଏ କରିଦେଲି। ଫ୍ରାଏ ହେଇସାରିଲା ପରେ ତାକୁ ବାହାର କରି ଟିକେ ବ୍ଲାକ୍ ସଲ୍ଟ ପକେଇ ତ ମୁଁ ଖାଇଥିଲି। ଖାଇଲା ବେଳକୁ ତ ମୋ ସ୍ୱାମୀ ଆସିକି ହାଜର। ଆସି କହିଲେ, "ଚିକେନ୍ ନିଅ, ଚିକେନ୍ ନିଅ।" ମୁଁ କହିଲି, "ଆଚ୍ଛା, କଣ ବନେଇବି? ଚିକେନ୍ ମୁଁ କ'ଣ କରିବି?" ମୋତେ କହିଲେ, "ହୁଁ ହୁଁ ଗୋଟା କ'ଣ ଥାଇ ଚିକେନ୍?" ମୁଁ କହିଲି, "ହଉ, ହୁଁ ବନେଇଦେବି।" ଚାଲିଲି ମୁଁ ରୋଷେଇ ଘରକୁ। ରୋଷେଇ ଘରେ ଆସିକିରି ମୁଁ ଆଳୁକୁ କାଟିକିରି ତାକୁ ଟିକେ ମୁଁ ଫ୍ରାଏ କରିଥିଲି। ତାପରେ ଗୋଟା ମସଲା ପକେଇକିରି ତା ଦେହରେ ମୁଁ ଟିକେ ପିଆଜ ପକେଇ ଦେଇଥିଲି। ପିଆଜ ଟିକେ ହେଇଗଲା ପରେ ତାପରେ ମୁଁ ଅଦା ରସୁଣ ପେଷ୍ଟ ପକେଇଥିଲି। ଅଦା ରସୁଣ ପେଷ୍ଟ ହେଇସାରିଲା ପରେ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଲୁଣ ପକେଇ, ଟମାଟୋ ପକେଇ, ତାପରେ ତାକୁ ଟିକେ ମୁଁ ଘୋଡ଼େଇ ଦେଇଥିଲି। ତାପରେ ତାକୁ ବାହାର କରି ଏପଟ ସେପଟ ଟିକେ କରିକିରି ତାପରେ ଚିକେନ୍ ମସଲା ଟିକେ ପକେଇ ଦେଇଥିଲି। ଚିକେନ୍ ମସଲା ପକେଇ ତାପରେ ଚିକେନ୍କୁ ତା ଭିତରେ ଛାଡ଼ି ଦେଇଥିଲି। ଚିକେନ୍ ଟିକେ ହେଇଗଲା ପରେ ତାକୁ ଗୋଳେଇକିରି ତାପରେ ଟିକେ ଆଳୁକୁ ତାରେ ପକେଇ ଦେଇଥିଲି। ଆଳୁ ହେଇସାରିଲା ପରେ ଦେଖନ୍ତୁ, କେତେ ମେହନତ କରିବାକୁ ପଡ଼ୁଛି ଚିକେନ୍ ଟିକେ ଖାଇବ ବୋଲିକିରି। କେତେ ଥର ତାକୁ ଗୋଳାଅ ଗୋଳାଅ, ତାପରେ ତା ସାଙ୍ଗରେ ଯେତେ କାମ କରି ପଡ଼ିଥିବ ତାକୁ ପୋଛାପୋଛି କର। ଛାଡ଼ନ୍ତୁ ସେ କଥା। ତାପରେ ତାକୁ ପୋଛାପୋଛି କରିକିରି ମୁଁ ତାକୁ ନେଇକିରି ରଖିଲି। ତ ରଖି ସାରିଲା ପରେ ଆସନ୍ତୁ କଣ? ଯିବା। ଦେଖନ୍ତୁ, ମୋ ପୁଅ କି ଇଂଲିଶ ये ଝାଡ଼ିବ। टुगु है। Mama, bye Noni. ये टुगु है, ये टुगु। एक bye. ये बाई है। Mama. ये मामा है। एक बाबा का। ତାପରେ ମୁଁ ଆସିକିରି ଦେଖନ୍ତୁ, ଚିକେନ୍ ଦେଖିଲା ବେଳକୁ ଚିକେନ୍ ପୁରା ନାଲି ଟାହ ଟାହ ଦେଖାଯାଉଛି। ତାପରେ ତେଲ ପୁରା ଭାସି ଆସିଲାଣି ଉପରକୁ। ତାପରେ ମୁଁ ଏଠି ଟିକେ ଗରମ ପାଣି ଢାଳିକିରି ତାପରେ ଟିକେ ଗରମ ପାଣି ଦେଇ ଦେଇଥିଲି। ଯେମିତି ଫୁଟି ଆସିଲା ତ ବଡ଼ ବଡ଼ ଲଙ୍କା ଦୁଇଟା ନେଇକି ତା ଉପରେ ମୁଁ ଥୋଇଦେଲି। ତାପରେ ଦେଖନ୍ତୁ, ତାପରେ ଯେଉଁ ବାସ୍ନା ନା, ଆ ହା ହା ହା, କେତେ ସୁନ୍ଦର! ତାପରେ ମୁଁ ଟିକେ ଗରମ ମସଲା ପକାଇ ଚିକେନ୍ ତରକାରୀକି ଓହ୍ଲେଇ ଦେଇଥିଲି। ତାପରେ ଏଇଠି ମୁଁ ପାମ୍ପଡ଼ ଛାଣୁଛି। ଦେଖନ୍ତୁ, ପାମ୍ପଡ଼ ଗୋଟା ଗୋଟା କିଏ ଛାଣିବ ଯେ, କେତେ ମେହନତ! ସେଇଥିପାଇଁ ମୁଁ ସବୁ ଏକାଥର ପକାଇଦେଲି। ତ ପାମ୍ପଡ଼ ହେଇଗଲା ପରେ ଏଇଠି ଟିକେ ମୁଁ ବାଢ଼ିଲି। ବାଢ଼ିଲି କାହିଁକିନା ମୋ ପୁଅକୁ ଭୋକ କଲାଣି ବହୁତ ତେଜ। ତ ଓ ଖାଲି ଚିଲଉଛି, "ମାମା, ମାମା, ଖାନା ଲାଅ, ଖାନା ଲାଅ।" ସେଥିପାଇଁ ମୁଁ ସବୁ ଜଲ୍ଦି ଜଲ୍ଦି ନେଇକିରି ବାଢ଼ିକିରି ପୁଣି ଦେଲି। ତାପରେ ଦେଖନ୍ତୁ, ମୋ ଦିଅର ବାବୁ ବଡ଼ ଲୋକ ନା, ସିଏ ଉପରେ ବସି ଖାଉଛନ୍ତି। ଆମେ ସବୁ ଗରିବ ବୋଲି ତଳେ ବସି बाबा, ଖାଉଛୁ। कैसे टेस्टी है? କାହିଁ ଦେଖନ୍ତୁ, ସିଏ ଆଗେ ଖାଇସାରିଲାଣି। ମୋତେ କେହି ଡାକୁନାହାନ୍ତିନି, କାହିଁକି ନା ମୁଁ ତ ପର ନା, ତ ମୋତେ କିଏ ଡାକିବ? ତ ସେଇଥିପାଇଁ ମୁଁ ଲାଷ୍ଟରେ ହିଁ ଖାଉଛି।